ନମସ୍କାର, ଆସନ୍ତୁ ଅତି ସହଜରେ ବନେଇବା ଆମ ଓଡ଼ିଆ ଆମ୍ବୁଲ ରାଇ। ଏହି ଆମ୍ବୁଲ ରାଇକୁ ପୁରା ବର୍ଷ ସାରା ରଖି ଖାଇବା ପାଇଁ ଏହି ସ୍ୱାଦିଷ୍ଟ ଆମ୍ବୁଲ ରାଇକୁ କେବେ ପ୍ରସ୍ତୁତ କରୁଥିଲେ ଆମ ବୋଉ ଓ ଆଈ ଆମମାନଙ୍କ ପାଇଁ। ଏମିତି ସୁନ୍ଦର ସୁନ୍ଦର ରେସିପି ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକରି ଜଣାନ୍ତୁ। ଏହି ଓଡ଼ିଆ ପାରମ୍ପରିକ ଆମ୍ବୁଲ ରାଇକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆମ୍ବ ଗୁଡ଼ିକ ବାଛିବା। କେମିତି ଆମ୍ବ ହୋଇଥିବା ଦରକାର? ଆମ୍ବ ବିଲକୁଲ ଖଟା ହୋଇଥିବା ଦରକାର। ଆଉ ଏମିତି ଇଏ ଦେଖନ୍ତୁ, ଏଇ ଆମ୍ବ ଗୁଡ଼ିକ ହେଲା ଖଟା ଆମ୍ବ, ଯିଏ ଆମ୍ବୁଲ ରାଇ ହେଇପାରିବ, ଆଚାର ହେଇପାରିବ। ସବୁବେଳେ ଏହିଭଳି ଆମ୍ବ ଆପଣ ବଜାରରୁ କିମ୍ବା ଗାର୍ଡ଼େନରେ ଯଦି ମିଳୁଛି ଆପଣ ସଂଗ୍ରହ କରିବେ ଆଚାର, ଆମ୍ବୁଲ ଆଉ ଆମ୍ବୁଲ ରାଇ ପାଇଁ। ଆମେ ଏବେ ଏଇ ଆମ୍ବ 35ଟା ଆମ୍ବ, ଖଟା ଆମ୍ବ ନେଇଛୁ ଆମ୍ବୁଲ ରାଇ ବନେଇବା ପାଇଁ। ପ୍ରଥମେ ସେ ଆମ୍ବକୁ ଆମେ ଧୋଇ ଦେଉଛୁ। ଧୋଇ ସାରିଲା ପରେ ତାକୁ ଆମେ ଟିକେ କପଡ଼ାରେ ପୋଛି ନେବା। ଏଠି ଖରାରେ ରଖିଛେ, ତାକୁ ଟିକେ କପଡ଼ାରେ ପୋଛିଲା ପରେ ଆମ୍ବ ଗୁଡ଼ିକର ସବୁ ଚୋପା ଛଡ଼େଇ ଦେବା। ଆମ୍ବ ଗୁଡ଼ିକ ଛଡ଼େଇ ସାରିଲା ପରେ ତାକୁ ଆମେ ଚାରିଫାଳ କରିକି କାଟି ନେବା ଆମ୍ବକୁ। ଏବେ ଦେଖନ୍ତୁ, ଆମେ ତାକୁ ଚାରିଫାଳ କରିଦେବା ଆଉ ଭିତରେ ଥିବା କୋଇଲି ଗୁଡ଼ିକ ଆମେ କାଢ଼ି ନେବା। ଏଇ ଯେଉଁ ଭିତରେ ଅଛି ତାକୁ ଆମେ କାଢ଼ିକି ସଫା କରିନେବା। ଏଣୁ ସବୁ ଆମ୍ବ ଗୁଡ଼ାକ ଆମେ ଚାରିଫାଳ କରିକି କାଟିଦେବା। ଆମ୍ବ ଗୁଡ଼ିକ ଆମେ ପ୍ରଥମେ ଧୋଇ ନେଇଛୁ, କାରଣ ପରେ ଧୋଇଲେ ଆମ୍ବରୁ ଖଟାସ ଯେଉଁ କମିଯିବ। ତେଣୁ ତା ଖଟା ଅଂଶ ଯେତେବେଳେ କମିଯିବ ପୁଣି ଆମ ଆମ୍ବୁଲ ଏତେ ମଜା ଆସିବନି। ସେଥିପାଇଁ ଆମେ ସବୁ ଆମ୍ବ ଗୁଡ଼ିକ ଛଡ଼େଇ ଦେଲୁ, ଛଡ଼େଇ ସାରିକିରି କାଟିଦେଲୁ। ଏବେ ଧୁଆ ସରିଛି ଆଗରୁ। ଏବେ ହଳଦୀ ଗୁଣ୍ଡ 1/3 କପ୍ ପକାଇବା ଏଇ ଆମ୍ବ ଉପରେ, କାରଣ ଆମେ ଅଧିକା ହଳଦୀ ଗୁଣ୍ଡ ଟିକେ ପକାଉଛେ। ଏ ଆମ୍ବକୁ ଖରାରେ ଶୁଖେଇଲେ ତାର ରଙ୍ଗଟି ଟିକେ କମିଯିବ। 250 ଗ୍ରାମ ଲୁଣ ଏବେ ପକାଇଲି, କାରଣ ଲୁଣର ମାତ୍ରା କମ୍ ହେଲେ ଆମର ଆମ୍ବୁଲଟି ଯେତେବେଳେ ରାଇ ପାଇଁ ପ୍ରସ୍ତୁତ କରୁଛନ୍ତି ଖରାପ ହେଇଯିବ। 250 ଗ୍ରାମ ଲୁଣ ଗୋଳେଇ ଦିଆହେଲା। ଏବେ ହଳଦୀ ଗୋଳେଇଲା ପରେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦିଆଯିବ। ବାକି ଯେଉଁ ଆମ୍ବ ଅଛି ତାକୁ ବି କାଟିକରି ରଖିନେବା। ସେ ଆମ୍ବ ଗୁଡ଼ିକ ଛଡ଼େଇ ସାରିଲା ପରେ ସେଥିରେ ବି ଲୁଣ ହଳଦୀ ଦେଇ ଆମେ ଗୋଳେଇ ଦେଇଛୁ ଆଉ ରଖିଦେଇଛୁ। ଏବେ 35ଟା ଆମ୍ବ କଟା ସରିଛି, ଲୁଣ ହଳଦୀ ଦେଇ ଗୋଳେଇ ଦିଆହେଇଛି। ଏ ଆମ୍ବକୁ ଆମେ ଲୁଣ ଆଉ ହଳଦୀରେ ଭିଜେଇ 2 ଦିନ ନିହାତି ରଖିବା, କାରଣ ଆମ୍ବଟି ଆମର ଭଲ ଭାବେ ଲୁଣ ସହିତ ମିଶି ସିଝିଯିବ। ନେକ୍ସଟ ଡେ ଆପଣ ଦେଖିବେ ଲୁଣ ପୁରା ତରଳି ଯାଇଛି ଆଉ ଆମ୍ବ ବି ତାର ପାଣି ଛାଡ଼ି ଦେଇଛି। ଏବେ ଲୁଣ ପାଣି ଯେଉଁ ଅଛି ଆମର ହଳଦୀ ସହିତ ମିଶି ସେଥିରେ ଆମ୍ବକୁ ଆମେ ଭଲ ଭାବେ ଗୋଳେଇ ନେଉଥିବା। ଏଇ ଲୁଣ ଦ୍ୱାରା ଭିଜିଲେ ଆମର ଆମ୍ବୁଲଟି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ପ୍ରତି 3-4 ଘଣ୍ଟାରେ ଥରେ ଆମେ ଏ ଆମ୍ବୁଲକୁ ଗୋଳେଇ ନେବା ଉପର ତଳ କରିକି, ତା ଦ୍ୱାରା ଲୁଣ ଆମର ଭଲ ଭାବେ ମିଶିଯିବ ଆମ୍ବୁଲ ସହିତ। ଏବେ ଦେଖିବା ଆମର ଆମ୍ବୁଲ ସିଝିଗଲାଣି କି ନାହିଁ। ଲୁଣ ପାଣିରେ ସିଝିଗଲାଣି, ଆମେ ତାକୁ ଶୁଖେଇ ନେବା ଖରାରେ। ଏବେ 2 ଦିନ ପରେ ଇଏ ଆମ୍ବୁଲକୁ ଆମେ ଖରାରେ ଶୁଖେଇବା। ପ୍ରଥମେ ଆମେ ଏମିତି ଓଲଟା କରିଦେଲୁ, କରିକି ତାକୁ ଖରାରେ ଶୁଖେଇଦେବା। ଏଥିରେ ହଳଦୀ ଟିକେ ଅଧିକା ଅଛି, କାରଣ ଆମେ ତାକୁ ଖରାରେ ଶୁଖେଇଲେ ତାର କଲର୍ ଟିକେ କମ୍ ହେଇଯିବ। ସବୁ ଆମ୍ବୁଲକୁ ଆମେ 2ଟି ପ୍ଲାଷ୍ଟିକରେ ଶୁଖେଇ ନେବା। ଏବେ ଦେଖନ୍ତୁ ଆମର ଏତିକି ହଳଦୀ ପାଣି ଯେଉଁ ଆମର ବଞ୍ଚିଛି, ଏକୁ ଶୁଖେଇ ସାରିଲା ପରେ ପୁଣି ମିଶାଇ ଦେବା ଏଇ ହଳଦୀ ପାଣିରେ, କାରଣ ସେଥିରେ ବହୁତ ଖଟାସ ଅଛି, ଲୁଣ ଅଛି ଆଉ ହଳଦୀ ବି ଅଛି ଆମ ଆମ୍ବୁଲ ପାଇଁ ଯେ ନିହାତି ଆବଶ୍ୟକ। ଏବେ ଆମ୍ବୁଲକୁ ଆମେ ଗୋଟେ ଦିନ ହେଇଗଲା, ପୁଣି ତାର ସାଇଡ଼୍ ଚେଞ୍ଜ କରିଦେବା, ଉଲ୍ଟା କରିକି ତାକୁ ନେକ୍ସଟ ଡେ ଶୁଖେଇଦେବା। 2 ଦିନ ଶୁଖେଇବା ଆମେ ଏଇ ଆମ୍ବୁଲକୁ। 2 ଦିନ ଭିତରେ ଆମର ଇଏ ଆମ୍ବୁଲ ରାଇ ପାଇଁ ପ୍ରସ୍ତୁତ ହେଇଯିବ। ଏବେ ସବୁ ଆମ୍ବୁଲକୁ ଆମେ ଶୁଖେଇଦେଲେ ଖରାରେ। ହଳଦୀ ଲୁଣ ପାଣି ଯେତିକି ଥିଲା ଇଏ ଆମ୍ବୁଲ ଆମର ଶୁଖିନେଲାଣି ପୁରା। ଇଏର ଖଟାସ ଲୁଣ ସବୁ ଠିକ୍ ଅଛି। ଏବେ ଇ ଆମ୍ବୁଲ ଆମର ଶୁଖୁଛି ଖରାରେ, ସାଥିରେ ସାଥିରେ ଆମେ ମସଲା ବି ଖରାରେ ଶୁଖେଇବା। ତେଣୁ ପ୍ରଥମେ ଆମେ ନେବା ଲଙ୍କା, ଶୁଖିଲା ଲଙ୍କା ଇଏ 50 ଗ୍ରାମ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। କଳା ସୋରିଷ ଏଠି ଆମେ 125 ଗ୍ରାମ ନେବା। ଶୁଖିଲା ଲଙ୍କା ଆଉ ସୋରିଷକୁ ଆମେ ଗୋଟେ ଦିନ ଖରାରେ ଶୁଖେଇ ନେବା, ତାପରେ ଆମେ ରାଇ ପାଇଁ ଗୁଣ୍ଡ ବନେଇବା। 2 ଦିନ ଖରାରେ ଶୁଖିଲା ପରେ ଦେଖନ୍ତୁ ଆମର ଆମ୍ବୁଲଟି ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ ପାଇଁ। 2 ଦିନ ଆମେ ତାକୁ ଲୁଣ ଆଉ ହଳଦୀ ପାଣିରେ ଭିଜେଇ ରଖିଲେ, 2 ଦିନ ଖରାରେ ଶୁଖେଇଲେ, 4 ଦିନରେ ଆମର ଇଏ ଆମ୍ବୁଲଟି ଆମ୍ବୁଲ ରାଇ ପାଇଁ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ବାସନରେ ଆମେ ତାକୁ ରଖିନେବା। ଦେଖନ୍ତୁ ଆମ୍ବୁଲ କେଡ଼େ ସୁନ୍ଦର ବନିଯାଇଛି। ଆମ୍ବୁଲ ରାଇ ପାଇଁ ଶୁଖେଇଥିବା ମସଲାକୁ ଏବେ ଆମେ ଗୁଣ୍ଡ କରିନେବା ମିକ୍ସି ଜାର୍ରେ। ଆମେ ତାକୁ ବେଶୀ ପତଳା ଗୁଣ୍ଡ କରିବାନି, ଖଣ୍ଡ ଖଣ୍ଡିଆ ଟିକେ ଥିବ ଆମର ଇଏ ସୋରିଷ ଆଉ ଶୁଖିଲା ଲଙ୍କାର ଗୁଣ୍ଡଟି। ହମଦାସ୍ତାରେ ମସଲାକୁ ଗୁଣ୍ଡ କଲେ ଆହୁରି ସ୍ୱାଦ ବଢ଼ାଏ ଆମ ଆମ୍ବୁଲ ରାଇର। ମସଲା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇ ଆମ୍ବୁଲରେ ଗୋଳେଇ ନେବା ମସଲାକୁ। ଯେତିକି ମସଲା ଆମେ ଗୁଣ୍ଡ କରିଛୁ ସବୁ ମସଲା ଏ ଆମ୍ବୁଲ ରାଇରେ ଲାଗିଯିବ। ସବୁ ମସଲା ଦେଇଦେଲୁ। ଏବେ ଆମେ 1/4 କପ୍ ଏଠି ଶୁଖିଲା ଲଙ୍କା ଗୁଣ୍ଡ ଗୋଳଉଛୁ। ଟିକେ ରାଗ ହେଲେ ଟିକେ ସ୍ୱାଦ ଭଲ ଲାଗିବ। ଏବେ ଲୁଣ କମ୍ ସେ କମ୍ 1/4 କପ୍ ଆଉ ଦିଆହେଉଛି। ତାକୁ ଏବେ ଭଲ ଭାବେ ଗୋଳେଇ ନେବା। ଲୁଣ ପଡ଼ିଗଲା, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଇଏ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆମ୍ବୁଲ ସହିତ ଭଲ ଭାବେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଓଡ଼ିଆ ସ୍ୱାଦିଷ୍ଟ ଆମ୍ବୁଲ ରାଇ, ଯେଉଁ ଆମ୍ବୁଲ ରାଇକୁ ବନଉଥିଲେ ଆମ ବୋଉ ଓ ଆଈ ଆମମାନଙ୍କ ପାଇଁ। ଏବେ ଏ ଆମ୍ବୁଲ ରାଇକୁ ଆମେ ବର୍ଷ ସାରା ପାଇଁ ଷ୍ଟୋର୍ କରିନେବା। ଯେତେ ପୁରୁଣା ହେବ ଇଏ ଆମ୍ବୁଲ ରାଇ, ସେତେ ସ୍ୱାଦ ୟାର ବଢ଼ି ବଢ଼ିଯିବ। ମୁଁ ତ ଆମ୍ବୁଲ ରାଇ ପ୍ରସ୍ତୁତ କରିନେଲି ମୋ ପାଇଁ ବିନା ତେଲରେ ପ୍ରସ୍ତୁତ ଆମ୍ବୁଲ ରାଇ, ଓଷା ବାରବ୍ରତରେ ଖାଇବା ପାଇଁ ଆପଣ ପ୍ରସ୍ତୁତ କରନ୍ତୁ। ଏଥିରେ ସାମଗ୍ରୀ କ'ଣ ଲାଗିଛି ଦେଖନ୍ତୁ। ଖଟା ଆମ୍ବ କଞ୍ଚା 35ଟି, ହଳଦୀ ଗୁଣ୍ଡ 1/3 କପ୍, ଶୁଖିଲା ଲଙ୍କା ଆମର 50 ଗ୍ରାମ, ସୋରିଷ ଆମେ 125 ଗ୍ରାମ ନେଇଛେ, ଶୁଖିଲା ଲାଲ ଲଙ୍କା ଗୁଣ୍ଡ 1/4 କପ୍, ଲୁଣ ଆମର 250 ଗ୍ରାମ। ଯଦି ଅଧିକା ଲୁଣର ଆବଶ୍ୟକତା ହୁଏ ଆପଣ ଟେଷ୍ଟ କଲା ପରେ ଟିକେ ଲୁଣ ପକାଇ ପାରନ୍ତି। ଏମିତି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।